ଶୁଣନ୍ତୁ, ମୁଁ ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ। ମୋର ପ୍ରିୟ ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୋ ପ୍ରିୟ ଦଳ ହେଉଛି ବିଜୁ ଜନତା ଦଳ। ମୁଁ ବିଜୁ ଜନତା ଦଳରେ ପ୍ରତିଷ୍ଠା ଦିନଠାରୁ ଆନ୍ତରିକତାର ସହିତ କାର୍ଯ୍ୟ କରିଆସିଛି ଏବଂ ମୁଁ ଆଜି ଶୁଣିବାକୁ ପାଇଲି ବିଭିନ୍ନ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ଚାଲିଛି ମୁଁ ଅନ୍ୟ ରାଜନୈତିକ ଦଳକୁ କୁଆଡ଼େ ଯୋଗ ଦେବା ପାଇଁ ଯାଉଛି। ଇଏ କେବଳ ଗୋଟେ ଆଲୋଚନା, ଏଥିରେ କୌଣସି ସତ୍ୟତା ନାହିଁ। ମୁଁ ବିଜୁ ଜନତା ଇଏ ଗୁଜବ ମାତ୍ର। ମୁଁ ବିଜୁ ଜନତା ଦଳରେ ଥିଲି, ଅଛି ଏବଂ ରହିବି। ମୁଁ ବିଜୁ ଜନତା ଦଳର ହେଉଛି ରାଜନୈତିକ ବ୍ୟାପାର କମିଟିର ସଦସ୍ୟ। ମୁଁ ସେ ବୈଠକରେ ଯୋଗ ଦିଏ। ମୋର ବ୍ୟକ୍ତିଗତ ଅସୁବିଧା କାରଣରୁ ମୁଁ ଗୋଟିଏ ଦୁଇଟି ବୈଠକରେ ବର୍ତ୍ତମାନ ଯୋଗ ଦେଇପାରିନି। ତାକୁ ନେଇ ଯଦି ଚର୍ଚ୍ଚା କରାଯିବ ବିକ୍ରମ ଆରୁକୁ ଅସନ୍ତୋଷ ଅଛନ୍ତି, ଇଏ ଅମୂଳକ ମାତ୍ର। ମୁଁ ବିଜୁ ଜନତା ଦଳରେ ରହିଛି। ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ଏବଂ ମୁଁ ତାଙ୍କ ନେତୃତ୍ୱରେ କାର୍ଯ୍ୟ କରୁଛି, ଆଗାମୀ ଦିନରେ ମଧ୍ୟ କାର୍ଯ୍ୟ କରିବି।